ସଙ୍କଟରେ ଖଣି ଅଞ୍ଚଳବାସୀଙ୍କ ଜୀବନ ଜୀବିକା। କେନ୍ଦୁଝର ଜିଲ୍ଲାରେ ଭରି ରହିଥିବା ମୂଲ୍ୟବାନ ଲୁହାପଥର, ମାଙ୍ଗାନିଜ ସମେତ ଅନ୍ୟାନ୍ୟ ଖଣିଜ ସମ୍ପଦକୁ ଆକଳନ କରାଗଲେ ଏହି ଜିଲ୍ଲା ହେଉଛି ଓଡ଼ିଶାର ଏକ ଧନୀ ଜିଲ୍ଲା। କେନ୍ଦୁଝର ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ଲୌହ ଓ ମାଙ୍ଗାନିଜ ଖଣି ରହିଥିବା ବେଳେ ବର୍ତ୍ତମାନ 35ରୁ ଉର୍ଦ୍ଧ୍ୱ ଖଣି କାର୍ଯ୍ୟକ୍ଷମ। ଏଥିମଧ୍ୟରୁ ଗୋଟିଏ ଦୁଇଟି ଖଣିକୁ ଛାଡ଼ିଦେଲେ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟକ୍ଷମ ସମସ୍ତ ଖଣି ଯୋଡ଼ା ଖଣି ମଣ୍ଡଳରେ ରହିଛି। ଏଥିସହିତ 20ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଶିଳ୍ପ ମଧ୍ୟ ଯୋଡ଼ା ଖଣି ଅଞ୍ଚଳରେ ରହିଛି। ତେବେ ଏହି ମୂଲ୍ୟବାନ ଖଣିଜ ସମ୍ପଦ ହିଁ ବର୍ତ୍ତମାନ ଅଞ୍ଚଳବାସୀଙ୍କ ପାଇଁ ଅଭିଶାପ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଯେଉଁ ମାତ୍ରାରେ ଖଣିଜ ଉତ୍ତୋଳନ ଓ ରପ୍ତାନୀ ଚାଲିଛି, ଆଉ କିଛି ବର୍ଷ ମଧ୍ୟରେ କେନ୍ଦୁଝର ଜିଲ୍ଲାରୁ ସବୁ ଖଣିଜ ସମ୍ପଦ ସରିଯିବ ବୋଲି ପୂର୍ବାନୁମାନ କରାଯାଉଛି। ଏହାପରେ ମଧ୍ୟ ଖଣି ଅଞ୍ଚଳବାସୀଙ୍କ ଜୀବନ ଜୀବିକା ବର୍ତ୍ତମାନ ବିପଦରେ ବୋଲି କୁହାଯାଉଛି। ଇ ଟେଣ୍ଡର ମାଧ୍ୟମରେ ନୂତନ ଖଣି ଲିଜ୍ ପ୍ରଦାନ ପରେ ଯୋଡ଼ା ଖଣି ଅଞ୍ଚଳରେ ଅନେକ ନୂତନ ରାଷ୍ଟ୍ରାୟତ୍ତ କମ୍ପାନୀ କାର୍ଯ୍ୟ କରୁଛନ୍ତି। ତେବେ ଏହାଦ୍ୱାରା ସରକାରଙ୍କ ରାଜସ୍ୱ ବୃଦ୍ଧି ପାଇଥିବା ବେଳେ ଅଞ୍ଚଳବାସୀଙ୍କ ସମସ୍ୟା ମଧ୍ୟ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ଏହି କମ୍ପାନୀମାନେ ମେସିନ୍ ଦ୍ୱାରା ଖଣିଜ ଉତ୍ତୋଳନକୁ ଅଧିକ ପ୍ରାଧାନ୍ୟ ଦେଉଥିବା ବେଳେ ଖଣିରେ ନିଯୁକ୍ତି ହାର ହ୍ରାସ ପାଉଥିବା ଜଣାପଡ଼ିଛି। ଏଥିସହିତ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରାଯାଇ ବାହାର ଅଞ୍ଚଳର ଲୋକଙ୍କୁ ଖଣି ଓ କଳକାରଖାନାରେ ନିଯୁକ୍ତି ଦିଆଯାଉଥିବା ପରି ଅନେକ ଅଭିଯୋଗ ହୋଇଆସୁଛି। ମାତ୍ର ବର୍ତ୍ତମାନ ଯୋଡ଼ା ଖଣି ଅଞ୍ଚଳର ମାଟି ଆଉ ଚାଷ ଉପଯୋଗୀ ହୋଇ ରହିନଥିବା ବେଳେ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ ଖଣି ଉପରେ ହିଁ ନିର୍ଭରଶୀଳ। ତେବେ ଖଣି ଓ କଳକାରଖାନାରେ ଅଞ୍ଚଳବାସୀଙ୍କୁ ଆବଶ୍ୟକ ପରିମାଣରେ ନିଯୁକ୍ତି ମିଳୁନଥିବାରୁ ସେମାନଙ୍କ ଜୀବନ ଜୀବିକା ବର୍ତ୍ତମାନ ସଙ୍କଟରେ ବୋଲି କୁହାଯାଉଛି।